ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଏପ୍ରିଲ 22 ତାରିଖ, ମଙ୍ଗଳବାର। ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ସମ୍ବଲପୁରରେ 2400 ଆପତ୍ତି ଅଭିଯୋଗ ଶୁଣିଲେ ରାଜ୍ୟ ସରକାର। ଦୁରାରୋଗ୍ୟରେ ପୀଡ଼ିତା 18 ଜଣଙ୍କୁ 19 ଲକ୍ଷ 50 ହଜାର ଟଙ୍କାର ଚିକିତ୍ସା ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିଲା ଗ୍ରୀଷ୍ମ ପ୍ରବାହ। ରାଜ୍ୟର ତାପମାତ୍ରା ଯାହାକି 45 ଡିଗ୍ରୀରୁ ଟପି ଯାଇଛି। ଝାରସୁଗୁଡ଼ାରେ ସର୍ବାଧିକ 45.4 ଡିଗ୍ରୀ ସେଲସିୟସର ଅପଡେଟ୍ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଆଉ 20ଟି ଜିଲ୍ଲା ସାଇବର ଥାନା ବୋଲି ସୂଚନା ରହିଛି, ଯାହାକି ସରକାରଙ୍କ ତରଫରୁ କୁହାଯାଇଛି ଯେ ରାଜ୍ୟରେ ଆଉ 20ଟି ସାଇବର ଥାନା ଖୋଲାଯିବ। ପରବର୍ତ୍ତୀ ଖବର, ରାଜଧାନୀରେ ବ୍ୟାପୁଛି ଝାଡ଼ାବାନ୍ତି। ନୀଳାଦ୍ରି ନିବାସ ପରେ ଏବେ ଯାହାକି ଖଣ୍ଡଗିରିରେ ଛଅ ଜଣ ଆକ୍ରାନ୍ତ ହୋଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଅଧୀନରେ ଓକିଲ ଏବଂ ତାଙ୍କ ପରିବାରକୁ ସାମିଲ କରିବା ପାଇଁ ଏବେ ଯାହାକି ଦାବି କରାଯାଉଛି। ପରବର୍ତ୍ତୀ ଖବର, ଗୁଜରାଟର ଜାମନଗରରେ ସୋମବାର ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରୁଛି। ପୋଲିସ ସୂଚନା ମୁତାବକ, ଯାହାକି ରଙ୍ଗବତୀ ବନ୍ଦ ନିକଟରେ କିଛି ସମସ୍ୟା କାରଣରୁ ହେଲିକପ୍ଟରଟିକୁ ଜରୁରୀ ଅବତରଣ କରିଥିଲା ବୋଲି ଅପଡେଟ୍ ରହିଛି। ଏଥିରେ କେହି ମୃତାହତ ହୋଇନାହାନ୍ତି ବୋଲି ସୂଚନା ରହିଛି। ଘଟଣାସ୍ଥଳରେ ବାୟୁସେନାର ଅଧିକାରୀମାନେ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗ ଆଣି ନଅ ଜଣ ବରିଷ୍ଠ ବିଜେଡି ନେତା ଡିଜିଙ୍କୁ ଯାହାକି ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ବିଧାୟକ ଅରୁଣ ସାହୁ, ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଅନନ୍ତ ନାରାୟଣ ଜେନା, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ଓ ବିଭୂତି ବଳବତ୍ତରାୟ ରହିଛନ୍ତି। ନିର୍ବାଚନ ପରେ ଯାଜପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ଆଠଟି ଅପରାଧ ଘଟଣା ଘଟିଥିବା ବେଳେ ପୋଲିସ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି ବୋଲି ବିଜେଡି ତରଫରୁ ଯାହାକି ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଫେବୃଆରୀ 2025 ପାଇଁ ଅସ୍ଥାୟୀ ପେରୋଲ ଡାଟା ଜାରି କରାଯାଇଛି, ଯେଉଁଥିରେ କି 16.10 ଲକ୍ଷ ସଦସ୍ୟ ସାମିଲ ହୋଇଥିବାର ଜଣାପଡ଼ିଛି। ଗତ ଫେବୃଆରୀ 2025 ତୁଳନାରେ ନିଟ୍ ପେରୋଲ ସଂଯୋଜକରେ ଯାହାକି 3.59% ବୃଦ୍ଧି ଘଟିଛି। ଫେବୃଆରୀ 2025ରେ ଇପିଏସ୍ ପ୍ରାୟ 7.39 ଲକ୍ଷ ନୂତନ ଗ୍ରାହକ ପଞ୍ଜୀକରଣ କରିଛନ୍ତି ବୋଲି ସୂଚନା ରହିଛି। ଏହି ସୂଚନା ଅନୁଯାୟୀ, 18ରୁ 25 ବର୍ଷ ବର୍ଗର 4.27 ଲକ୍ଷ ନୂତନ ଗ୍ରାହକ ଯୋଡ଼ି ହୋଇଥିବା ବେଳେ ଏହା ଯାହାକି ନିଯୁକ୍ତି ସୁଯୋଗରେ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁର୍ଶିଦାବାଦ ହିଂସା ଘଟଣାରେ ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍ ଝାରସୁଗୁଡ଼ାରୁ ମୁଖ୍ୟ ଅଭିଯୁକ୍ତଙ୍କର ଦୁଇ ପୁଅ ସମେତ ସହାୟକ କରୁଥିବା ଛଅ ଜଣଙ୍କୁ ଗିରଫ କରିଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସୋମବାର ଏସ୍ଟିଏଫ୍ ଟିମ୍ ଝାରସୁଗୁଡ଼ା ପହଞ୍ଚି ହିଂସାଯୁକ୍ତ ଆଠ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ସଂଶୋଧିତ ୱାକଫ୍ ଆଇନ ବିରୋଧ କରି ପଶ୍ଚିମବଙ୍ଗର ମୁର୍ଶିଦାବାଦର ବିଭିନ୍ନ ସ୍ଥାନରେ ଦଙ୍ଗା କରିଥିଲେ ବୋଲି ସ୍ଥାନୀୟ ଲୋକ ଯାହାକି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ତରଫରୁ ସୋମବାର ଦିନ ବ୍ୟାଙ୍କଗୁଡ଼ିକୁ 10 ବର୍ଷରୁ ଅଧିକ ବୟସର ନାବାଳକ ପିଲାମାନଙ୍କୁ ସ୍ୱାଧୀନ ଭାବରେ ସଞ୍ଚୟ ଆକାଉଣ୍ଟ ଖୋଲିବା ଏବଂ ପରିଚାଳନା କରିବା ପାଇଁ ଅନୁମତି ଦେବା ପାଇଁ ଅନୁମତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ବ୍ୟାଙ୍କ ନାବାଳକ ଜମା ଆକାଉଣ୍ଟ ଖୋଲାଯିବ ଏବଂ ପରିଚାଳନା ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଥିବାର ଆରବିଆଇ ତରଫରୁ ଯାହାକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଦକ୍ଷିଣ ଆଫ୍ରିକାର ବୋତ୍ସବାନାଠାରୁ ଆଠଟି ଚିତାବାଘ ଯାହାକି ଦୁଇଟି ପର୍ଯ୍ୟାୟରେ ଭାରତର ମଧ୍ୟପ୍ରଦେଶକୁ ଅଣାଯିବ ବୋଲି ସୂଚନା ରହିଛି। ମେ ମାସରେ ଚାରିଟି ଚିତାବାଘ ଅଣାଯିବା ସହିତ ତାପରେ ଆଉ ଚାରିଟି ବାଘ ଯାହାକି ଭାରତକୁ ଅଣାଯିବ ବୋଲି ସୂଚନା ରହିଛି। ପ୍ରୋଜେକ୍ଟ ଚିତା ଅଧୀନରେ ସେମାନଙ୍କୁ ଯାହାକି ଏବେ ପର୍ଯ୍ୟାୟକ୍ରମେ ଗାନ୍ଧୀ ସାଗର ଅଭୟାରଣ୍ୟକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ରହିଛି। ଶୁକ୍ରବାର ମଧ୍ୟପ୍ରଦେଶ ଭୋପାଳଠାରେ ଅନୁଷ୍ଠିତ ଚିତାବାଘ ପ୍ରକଳ୍ପ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏବଂ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ ମଧ୍ୟ ଉପସ୍ଥିତ ଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲାକୁ ନେଇ ଆଉ ଗୋଟେ ଯାହାକି ୟୁଟର୍ନ ଆସିଯାଇଛି। ଏହି ମାମଲାରେ ପୁଣି ଥରେ ଯାହାକି ସକ୍ରିୟ ହେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଦାସର ହେବ କଲ୍ ରେକର୍ଡିଂ ଯାଞ୍ଚ। ହତ୍ୟାକାଣ୍ଡ ପୂର୍ବରୁ ଗୋପାଳ ଦାସ କାହା ସହିତ କଥାବାର୍ତ୍ତା ହୋଇଛନ୍ତି, ତାଙ୍କରି କଲ୍ ରେକର୍ଡିଂ ଯାଞ୍ଚ କରାଯିବ ବୋଲି କ୍ରାଇମବ୍ରାଞ୍ଚ ତରଫରୁ ଯାହାକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଦେଖନ୍ତୁ, ଯେଉଁମାନେ ବି ନୂଆ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଥିଲେ, ତା ସହିତ ଯେଉଁମାନେ ନୂଆ ରାସନ କାର୍ଡ଼ଟିକୁ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯାହାକି ଆଗରୁ ଇ କେୱାଇସିଟିକୁ କରିବାକୁ ପଡ଼ିବ। ଯଦି ଆପଣମାନେ ଇ କେୱାଇସିଟିକୁ ନ କରୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଏ ଯେଉଁ ରଙ୍ଗୀନ ରାସନ କାର୍ଡ଼ ରହିଛି, ଏଇ ରଙ୍ଗୀନ ରାସନ କାର୍ଡ଼ଟି ପାଇପାରିବେ ନାହିଁ ବୋଲି ସୂଚନା ରହିଛି। ତା ପୂର୍ବରୁ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣମାନେ ଯାହାକି ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ଯାହାକି ୱେବସାଇଟ୍ରେ ଆପଣଙ୍କର ରଙ୍ଗୀନ ରାସନ କାର୍ଡ଼ଟି ଆସିଯାଇଛି, ଆପଣ ଇଜି ପ୍ରୋସେସ୍ରେ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆଉ ମାତ୍ର 2 ଦିନ ରହିଛି। ସୁଭଦ୍ରା ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଯାହାକି 5000 ଟଙ୍କା ପାଇପାରିବେ। ଏହା ସହିତ କିଛି ହିତାଧିକାରୀ 10,000 ଟଙ୍କା ପାଇପାରିବେ। ଯେଉଁମାନେ ପ୍ରଥମ କିସ୍ତିରେ ଏବଂ ଦ୍ୱିତୀୟ କିସ୍ତିରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି ଏବଂ ଏବେ ଯଦି ସେମାନଙ୍କର ସବୁକିଛି ଯଦି ଠିକ୍ଠାକ୍ ହେଇଯାଇଛି, ସେମାନେ ଯାହାକି ଆସନ୍ତା ଏପ୍ରିଲ 24 ତାରିଖରେ 10,000 ଟଙ୍କା ପାଇପାରିବେ। ତା ସହିତ ଯେଉଁମାନେ ପ୍ରଥମ କିସ୍ତିରେ 5,000 ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ଯଦି ସେହି ହିତାଧିକାରୀ 5,000 ଟଙ୍କା ପୁଣି ପାଇନାହାନ୍ତି, ତାହେଲେ ସେମାନଙ୍କୁ ଯାହାକି ଆସନ୍ତା ଏପ୍ରିଲ 24 ତାରିଖରେ ପୁଣି ଥରେ ଯାହାକି ଆଉ 5,000 ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ପୁଣି ଥରେ ଯାହାକି ଏନକାଉଣ୍ଟର କରାଯାଇଛି। ଛତିଶଗଡ଼ରେ ଏନକାଉଣ୍ଟରରେ ଯାହାକି ଦୁଇ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଉଭୟ ମାଓବାଦୀମାନଙ୍କ ପାଖରୁ ବିପୁଳ ପରିମାଣର ବିସ୍ଫୋରକ ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ପୂର୍ବରୁ ନିହତ ହୋଇଥିବା ମାଓବାଦୀଙ୍କ ନାଁରେ 13 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା ବୋଲି ମିଡିଆ ସୂତ୍ରରେ ଯାହାକି ଜଣାପଡ଼ିଛି। ପରବର୍ତ୍ତୀ ଖବର ସିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଏପ୍ରିଲ 30 ତାରିଖରେ ମିଳିବ। ଆପଣଙ୍କର ଯେଉଁ ଅକ୍ଷୟ ତୃତୀୟା ଆସିଛି, ସେଇ ଅକ୍ଷୟ ତୃତୀୟା ଦିନ ଚାଷୀ ଭାଇମାନେ ଯାହାକି ସିଏମ୍ କିଷାନ ଯୋଜନା ଅଧୀନରେ 2,000 ଟଙ୍କା ପାଇପାରିବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଅଫିସିଆଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଦିଲ୍ଲୀ ଲୋକ କଲ୍ୟାଣ ମାର୍ଗଦର୍ଶିତ ବାସଭବନରେ ମୋଦି ଭାନ୍ସକୁ ଭେଟିଥିବାର ସୂଚନା ରହିଛି। ସନ୍ଧ୍ୟାରେ ଜେଡି ଭାନ୍ସ ଏବଂ ତାଙ୍କ ପତ୍ନୀ ଓ ପିଲାଙ୍କୁ ମୋଦିଙ୍କ ବାସଭବନରେ ପହଞ୍ଚିଥିବା ପରେ ତାଙ୍କୁ ଯାହାକି ଭବ୍ୟ ସ୍ୱାଗତ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ଦୁର୍ନୀତିକୁ ନେଇ ଏପ୍ରିଲ 28 ତାରିଖରେ ପୁଣି ଥରେ ଯାହାକି ଶୁଣାଣି କରାଯିବ ବୋଲି କଲିକତା କୋର୍ଟ ତରଫରୁ ଯାହାକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଛାତିରେ ଯନ୍ତ୍ରଣା ଅନୁଭବ କରିଥିବାରୁ ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦଙ୍କୁ ଯାହାକି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ପଚାରି ବୁଝିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଭତ୍ତା ଟଙ୍କାକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟରେ ଯାହାକି ଯେଉଁମାନଙ୍କୁ 80 ବର୍ଷ ହୋଇଯାଇଛି, ତା ସହିତ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ତାଙ୍କର ଯଦି 80% ଭିନ୍ନକ୍ଷମ ରହିଛି, ସେମାନେ ଯାହାକି ଏବେ 3,500 ଟଙ୍କା ଭତ୍ତା ପାଉଛନ୍ତି। ତା ସହିତ ଯେଉଁମାନଙ୍କୁ 60 ବର୍ଷରୁ 79 ବର୍ଷ ହୋଇଯାଇଛି, ସେମାନଙ୍କର ଭତ୍ତା ଟଙ୍କା 3,000 କରିବା ପାଇଁ ଏବେ ଯାହାକି ଅଭିଯୋଗ ଆସିଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଏହି ନେଇ ବହୁତ ବଡ଼ ଗୋଟିଏ ନିଷ୍ପତ୍ତି ନିଆଯିବ ବୋଲି ବିଜେପି ପାର୍ଟି ତରଫରୁ ଯାହାକି ଅପଡେଟ୍ ହୋଇଛି। ଆସନ୍ତା ଅଗଷ୍ଟ 15 ତାରିଖ ପରେ କେନ୍ଦ୍ର ସରକାରଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରୁ ଯାହାକି ଏହି ନେଇ ବହୁତ ବଡ଼ ଗୋଟିଏ ଘୋଷଣା କରିପାରନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 30 ତାରିଖରେ ଯେଉଁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯିବ, ସେହି ଟଙ୍କାଟି କେଉଁମାନେ ପାଇପାରିବେ? ବର୍ତ୍ତମାନ ଯାହାକି ଚାଷୀ ଭାଇମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଦେଖନ୍ତୁ, ଯେଉଁ ଚାଷୀମାନେ ପୂର୍ବରୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତା ସହିତ ଯେଉଁମାନେ କିଛି ସମାଧାନ କରିଦେଇଛନ୍ତି, ସେମାନେ ଯାହାକି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ସମସ୍ତେ ଯାଇକି ଚେକ୍ କରିଦିଅନ୍ତୁ। ଷ୍ଟାଟସ୍ଟିକୁ ଆପଣମାନେ ଚେକ୍ କରିଦେଲା ପରେ ଆପଣଙ୍କ ଷ୍ଟାଟସ୍ରେ ଯଦି ସବୁକିଛି ଏମିତି ଆପଣଙ୍କର ଯଦି ଗ୍ରୀନ୍ ଟିକ୍ ରହିଥିବ, ତାହା ସହିତ ଆପଣଙ୍କର ଯଦି ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଥିବ, ତାହେଲେ ଆପଣମାନେ ଏପ୍ରିଲ 30 ତାରିଖରେ ସିଏମ୍ କିଷାନ ଯୋଜନା ଅଧୀନରେ 2,000 ଟଙ୍କା ପାଇପାରିବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଅପଡେଟ୍ ଦିଆଯାଇଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଆଜି ଦିନର 30ଟି ବଡ଼ ଖବର। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କରି ଗୋଟେ କମେଣ୍ଟ କରନ୍ତୁ।